ବନ୍ଧୁଗଣ, ଅନେକ ସମୟରେ ଆମକୁ ବିଭିନ୍ନ କାରଣ ଯୋଗୁଁ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସାଧାରଣତଃ ବୟସ ଅଧିକ ହେଲେ ଆମ ଜଏଣ୍ଟ ବା ଆମ ଆଣ୍ଠୁରେ କଷ୍ଟ ହେବାକୁ ଲାଗିଥାଏ ବା ବିନ୍ଧା ହେବାକୁ ଲାଗିଥାଏ। କେବଳ ଆଣ୍ଠୁ ନୁହେଁ, ଆମ ଅଣ୍ଟା, ଆମ ବେକ, କାନ୍ଧ ଏମିତି ଅନେକ ଜାଗାରେ ଆମକୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ବୟସ ଅଧିକ ହେବା ମାତ୍ରେ ଏହିସବୁ ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲି ଛୋଟ ବଡ଼ ସମସ୍ତଙ୍କର ମଧ୍ୟରେ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖିବାକୁ ମିଳୁଅଛି। କ୍ୟାଲସିୟମର ଅଭାବ ଯୋଗୁଁ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଯଦି ଆପଣ ସବୁଦିନ ପାଇଁ ଦୂର କରିବାକୁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚିନଥାଏ, ବରଂ ଲାଭ ହିଁ ପହଞ୍ଚିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ତେଲ ବନାଇବା ଶିଖାଇବି ଯାହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ତେବେ ଆସନ୍ତୁ ଜାଣିବା ଏହି ତେଲକୁ ଆପଣ କେମିତି ବନାଇବେ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଜାଗାରେ ଏହାର ମାଲିସ୍ ବା ଏହାର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏବେ ଆମେ ଚମତ୍କାରୀ ହୋମ୍ମେଡ୍ ଜଏଣ୍ଟ ପେନ୍ ରେମେଡ଼ି ବନାଇବା ଶିଖିବା। ପ୍ରଥମେ ଆପଣ ଏକ ତାଟିଆକୁ ଏକ ପ୍ୟାନ୍ରେ ବସାଇ ଏହାକୁ ଗରମ କରନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ବନ୍ଧୁଗଣ, ସୋରିଷ ତେଲ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ କେତେ ଅଧିକ ଲାଭଦାୟକ ଏହା ତ ଆପଣ ସମସ୍ତେ ଜାଣିଥିବେ। ବନ୍ଧୁଗଣ, ବହୁ ପୁରାତନ କାଳରୁ ସୋରିଷ ତେଲର ପ୍ରୟୋଗ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ପୂର୍ବପୁରୁଷମାନେ କରିଆସୁଛନ୍ତି। ଆଜି ମଧ୍ୟ ଆମର ଏହି ଉପଚାରରେ ଆମେ ଏହି ସୋରିଷ ତେଲର ପ୍ରୟୋଗ କରିବା। 10 ଚାମଚ ପାଖାପାଖି ସୋରିଷ ତେଲ ଆପଣ ଏଥିପାଇଁ ନିଅନ୍ତୁ ଏବଂ ଏହି ତାଟିଆରେ ସେହି ସୋରିଷ ତେଲକୁ ପକାନ୍ତୁ। ବନ୍ଧୁଗଣ, ଏହି ହୋମ୍ମେଡ୍ ଜଏଣ୍ଟ ପେନ୍ ରେମେଡ଼ିକୁ ବନାଇବା ପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି ଖଣ୍ଡ। ଏମିତି ଏକ ବଡ଼ ଖଣ୍ଡ ଡାଲଚିନି ଖଣ୍ଡ ନିଅନ୍ତୁ। ବନ୍ଧୁଗଣ, ଡାଲଚିନି ମଧ୍ୟ ଆମ କଷ୍ଟ ନିବାରକ ରୂପେ କାମ କରିଥାଏ। ଏହା ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏମିତି ଏକ ବଡ଼ ଡାଲଚିନି ଖଣ୍ଡ ନିଅନ୍ତୁ ଏବଂ ତାହାକୁ ଏମିତି ଭାଙ୍ଗି ଦିଅନ୍ତୁ। ଛୋଟ ଛୋଟ ପିସ୍ରେ ଭାଙ୍ଗି ଆପଣ ଏହି ତେଲରେ ଏହାକୁ ପକାନ୍ତୁ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ଦେଖନ୍ତୁ, ରସୁଣର ମୁଁ ଚୋପା ଛିଡ଼ାଇ ଦେଇଛି, ଆପଣ ମଧ୍ୟ ଏମିତି ଚୋପା ଛଡ଼ାଇ ଦିଅନ୍ତୁ। ବନ୍ଧୁଗଣ, ରସୁଣ ମଧ୍ୟ ଆମର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସୋରିଷ ତେଲରେ ଆମେ ରସୁଣକୁ ଫୁଟାଇ ଆଣ୍ଠୁଗଣ୍ଠି ବିନ୍ଧା ଜାଗାରେ ମାଲିସ୍ କରିଥାଉ। ଠିକ୍ ସେହିପରି ଆଜିର ଏହି ଘରୋଇ ଉପଚାର ବନାଇବା ପାଇଁ ମୁଁ ଏଠାରେ 5 ପାଖୁଡ଼ା ରସୁଣର ପ୍ରୟୋଗ କରୁଅଛି। ଦେଖନ୍ତୁ, ଏହି ତେଲରେ ମୁଁ ରସୁଣକୁ ପକାଇଦେଲି। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀ ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି। ବନ୍ଧୁଗଣ, ମେଥି ଦାନା ମଧ୍ୟ ଆମର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। 1/2 ଚାମଚ ମେଥିର ପ୍ରୟୋଗ ଆପଣ ଏହି ତେଲରେ କରନ୍ତୁ। ଏବେ ଆପଣ ଏହି ତେଲକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ଭଲ ଭାବେ ଫୁଟାନ୍ତୁ। ବନ୍ଧୁଗଣ, ଏହାକୁ ହାଲକା ଚଲାଉଥାନ୍ତୁ, କାରଣ ଯେମିତି ଏହା ଲାଗି ନଯାଏ। ବନ୍ଧୁଗଣ, 10 ମିନିଟ୍ ପରେ ତେଲକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ, ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ। ବନ୍ଧୁଗଣ, ତେଲ ହାଲକା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଜଏଣ୍ଟ ପେନ୍ ହୋମ୍ ରେମେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବନ୍ଧୁଗଣ, ଏବେ ଜାଣିବା ଆପଣଙ୍କର ଆଣ୍ଠୁଗଣ୍ଠି ଯେଉଁ ଜାଗାରେ ବିନ୍ଧା ହେଉଅଛି, ଆପଣ ଏହି ତେଲର କେମିତି ସେଠାରେ ପ୍ରୟୋଗ କରିବେ। ଦିନର ଯେକୌଣସି ସମୟରେ ଆପଣ ଏହାର ପ୍ରୟୋଗ କରନ୍ତୁ। ମୁଁ କହିବି, ରାତିବେଳା ଶୋଇବା ସମୟରେ ଆପଣ ଏହାର ବେଶୀ କରି ପ୍ରୟୋଗ କରନ୍ତୁ। ଏହିପରି ତେଲକୁ ନେଇ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧୁଥିବା ଜାଗାରେ ଏହି ତେଲକୁ ଲଗାନ୍ତୁ ଏବଂ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମାଲିସ୍ କରନ୍ତୁ। ବନ୍ଧୁଗଣ, ଏହାର କେବଳ କିଛି ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ସବୁଦିନ ପାଇଁ ଶେଷ ହୋଇଯିବ। ଏହା ଏତେ ଚମତ୍କାରୀ ଘରୋଇ ଉପଚାର ଅଟେ। ଆପଣ ବିଭିନ୍ନ ପ୍ରକାର ମେଡିସିନ୍ ଖାଆନ୍ତୁ ନା କାହିଁକି, ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଏତେ ଶୀଘ୍ର ଭଲ ହୋଇନଥାଏ। କିନ୍ତୁ ଯଦି ଆପଣ ଏହି ତେଲକୁ ଘରେ ବନେଇ ଏହାର ପ୍ରୟୋଗ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧୁଥିବା ଜାଗାରେ କିମ୍ବା କୌଣସି ବି ଜାଗାରେ ଯେଉଁ ଜାଗାରେ ଆପଣଙ୍କର ଜଏଣ୍ଟ ପେନ୍ ସମସ୍ୟା ରହୁଅଛି,
सही जगार जदि यह तेलर आपर भाव प्रयोग करेंगे तेज देखिए किसी दिन भितर आपणकर आंठूगोटी विंधावली समस्या सबुदिन दूर हो तेब आपण को यह भिडटी किपर लगला आमको निश्चय कमेंट कर जनातु एवं भिडियो को गोटे लाइक करूँ। धन्यवाद।